ନିକଟରେ ଆକ୍ଟର ମଡେଲ ଫିଲ୍ମ ପ୍ରଡ୍ୟୁସର ସୋନୁ ସୁଦଙ୍କୁ ଏୟାରପୋର୍ଟରେ ଦେଖିବାକୁ ମିଳିଥିଲା। ସେ ବ୍ଲାକ୍ ହୁଡି ଜ୍ୟାକେଟ୍ ହ୍ୱାଇଟ୍ ଟ୍ରାକ୍ ପ୍ୟାଣ୍ଟରେ ବେଶ୍ ହ୍ୟାଣ୍ଡସମ୍ ଦେଖାଯାଉଥିଲେ। ଗାଡ଼ିରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଯିବା ସମୟରେ ଫ୍ୟାନ୍ମାନେ ତାଙ୍କ ସହ ସେଲ୍ଫି ଉଠାଇଥିଲେ। ହିନ୍ଦୀ ତେଲୁଗୁ ତାମିଲ ଫିଲ୍ମ ଜଗତରେ ତାଙ୍କର ନିଆରା ଅଭିନୟକୁ ଦର୍ଶକ ଖୁବ୍ ପସନ୍ଦ କରିଛନ୍ତି। ଟୁ ଅରୁନ୍ଧତୀ 2010 ଦବଙ୍ଗରେ ତାଙ୍କର ଚେଦି ସିଂ ଭୂମିକାରେ ଡାଇଲଗ୍ ଦର୍ଶକଙ୍କୁ ବେଶ୍ ଏଣ୍ଟରଟେନିଂ ଲାଗିଥିଲା। 2013 ସୁଟ୍ ଆଉଟ୍ ଆଟ୍ ୱାଡାଲା ରମୈୟା ବସ୍ତାଭୟା ଆର୍ ରାଜକୁମାର 2014 ହାପି ନ୍ୟୁ ଇୟର 2017 କୁମ୍ଫୁ ୟୋଗା 2018 ସିମ୍ବା ଭଳି ଫିଲ୍ମଗୁଡ଼ିକ ବକ୍ସ ଅଫିସରେ ବେଶ୍ ସଫଳତା ଲାଭ କରିଛି ଏବଂ ତାଙ୍କ ଅଭିନୟ ଦର୍ଶକଙ୍କ ପାଇଁ ଖୁବ୍ ମନଲୋଭା ହୋଇଥିଲା। ଫିଲ୍ମ ସହ ମ୍ୟୁଜିକ୍ ଭିଡିଓରେ ମଧ୍ୟ ଅଭିନୟ କରି ସେ ବେଶ୍ ଜଣାଶୁଣା। ସେ ପାଗଲ ନେହି ହୋନା 7 କ୍ୟା ନିଭାଓଗେ ଭଳି ମ୍ୟୁଜିକ୍ ଭିଡିଓରେ ନଜର ଆସିଥିଲେ ଏବଂ ତାହା ୟୁଟ୍ୟୁବରେ ବେଶ୍ ସଫଳତା ମଧ୍ୟ ପାଇଥିଲା। ସେ ଅଭିନେତା ସହ ଜଣେ ହ୍ୟୁମାନିଟାରିଆନ୍ ଓ ଫିଲାଥ୍ରୋପିଷ୍ଟ ଭାବେ ମଧ୍ୟ ବେଶ୍ ପରିଚିତ। ମେ ମାସ 2022 ନେସନ୍ ୱାଇଡ୍ ଲକ୍ଡାଉନ୍ରେ କରିଥିବା ସାହାଯ୍ୟ କାହାକୁ ବା ଅଜଣା। COVID-19 ପ୍ୟାଣ୍ଡେମିକ୍ରେ ତାଙ୍କର ନିଃସ୍ୱାର୍ଥପର ସେବା ପାଇଁ 2022 ସେପ୍ଟେମ୍ବରରେ ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ ଦ୍ୱାରା SDG ସ୍ପେଶିଆଲ ହ୍ୟୁମାନିଟାରିଆନ୍ ଆକ୍ସନ୍ ଆୱାର୍ଡ ପାଇଛନ୍ତି। ନିକଟରେ ତାଙ୍କୁ ଦିଲ୍ଲୀ ସରକାରଙ୍କ ତରଫରୁ ଦେଶ କି ମେଣ୍ଟର ପ୍ରୋଗ୍ରାମର ବ୍ରାଣ୍ଡ ଆମ୍ବାସାଡର ରୂପେ ଚୟନ କରାଯାଇଛି। 2021 ତାଙ୍କର ପୃଥିବୀରାଜ ଥମିଲା ରସନ ଆଲୁଦୁ ଅଧୁର ଆଚାର୍ଯ୍ୟ ନାମକ ଫିଲ୍ମ ବଡ଼ପରଦାକୁ ଆସିବାକୁ ଯାଉଛି, ଯାହାର ଏବେ ସୁଟିଂ ଚାଲିଛି। ତାଙ୍କର ଆଗାମୀ ଫିଲ୍ମରେ ସେ ତାଙ୍କ ଫ୍ୟାନ୍ମାନଙ୍କୁ କ'ଣ ଭେଟିଦେବେ ତାକୁ ଅପେକ୍ଷା।